କୋଉଠି ବେ ତୁ? ଏ ଘରେ ଶୋଇଛି ଆଜ୍ଞା। ଆଉ ହର୍ନ ଟା ତ ଗାଣ୍ଡିରୁ ଶୁଣା ଯାଉଛି। ନାଇଁ ଆଜ୍ଞା ସେ ଆମର ବ୍ରିଜ ଉପରେ ଘର ତ ଆଜ୍ଞା। ଏବେ ସତ ସତ କହ କୋଉଠି ଅଛୁ? ମୁଁ ଆଜ୍ଞା ସେ ବ୍ରଏଲର ଗାଡି ଚଲଉଛି ଆଜ୍ଞା। ବୋଇଲର ଗାଡି ଚଲଉଛୁ? ଆଜ୍ଞା ଆଉ ଆମ ଗାଡି? ଆପଣ ଗାଡି ଆପଣଙ୍କ ଘରେ ଥିବ ଆଜ୍ଞା। ଗାଡି ଚଲେଇବୁନି ଆସିଛୁ? ନେପା ମନା କରୁଛି ଆଉ ତାଙ୍କ ଗାଡି ଆମେ ଚଲେଇବନି। ସେ କଣ କହୁଛି ଡେଲି ନମ୍ବର 1 ପି କାମ ନାହିଁ କରିପାରିବି। ନେପା କହୁଛି ଡେଲି ଆପଣ ସେ ନମ୍ବର ମୁଁ କରୁଛି ଆଜ୍ଞା। ସେ ନେପା କହୁଛି ଡେଲି ଆପଣ ସେ ନମ୍ବର ଦଉଛନ୍ତି ଆଉ ସେ ଆମେ ଆଉ ଆପଣଙ୍କ ଗାଡି ଚଲେଇବୁନି। ସିଏ ହେଲେ ଡେଲି କେତେ କିଳା ଖାଇବ ତାକୁ କହ ବାହାରି ଯାଉ। ରାଗିଲେ କିସ କହିଲେ? ଘିଅ ଆଜ୍ଞା ହଁ ବେ ମୁଁ କଣ ଡିସାଇଡ୍ କଲି ଆଜ୍ଞା କାଲିଠୁ ଆପଣଙ୍କ ଗାଡି ମୁଁ ଚଲେଇବି କିନ୍ତୁ ୱାନ୍ ଅଫ୍ ମାଇ କଣ୍ଡିସନ। କି କଣ୍ଡିସନ ବେ ପୁଣି ତୋର? ଦିନକୁ ଆଜ୍ଞା ମତେ 1000 ଟଙ୍କା ଲେଖା ଦରକାର। ଦିନକୁ 1000 ଟଙ୍କା? ଆଜ୍ଞା কি করবে এত পয়সা বে? 1000 ଟଙ୍କା কি করবে? আরে ଆପଣ ଆପଣଙ୍କର ମାଇକିନା ସାଙ୍ଗରେ ଗୋଆ ଯାଉଛନ୍ତି ବୁଲତେ ସେ ଆପଣ ସେ ଖଇର ଯାଉଛନ୍ତି ବୁଲତେ ପାନ ଆଡେ ଯାଉଛନ୍ତି ବୁଲତେ ମୁଁ ଟିକେ ଆଜ୍ଞା ସେ ଭଦ୍ରକ ଆଡେ ନେଇ ଯାଇପାରିବି? গুয়া? ଗୋଆ କିସ ନେପା କହିଦେଲୁ ଗୋଆ କିସ ଗୁଆ ମାନେ ଯୋଉଟା ପେଟ ତଳକୁ ଥାଏ ସେଇଟା। ହାଟ ବାଳ ସେଟା ନାଇଁ ରେ ଗୋଆ ମାନେ ଆଜ୍ଞା ସେ ଯୋଉ ସମୁଦ୍ର ଥାଏ ଆଜ୍ଞା ବୁଲନ୍ତି ଆଜ୍ଞା গোয়া? ଆଜ୍ଞା ଆଜ୍ଞା ଗୋଆ। ভদ্রক ଯିବୁ ହେଲେ ଏତେ ପଇସା কি দরকার বে? আরে টঙ্কা 3000 খন্ডে ଦେଇଥାନ୍ତେ ଆଜ୍ଞା ବୁଲିକି ଆସିଥାନ୍ତି ଭଦ୍ରକ ଆଡୁ। 3000 ଟଙ୍କା কি করবে বে? আরে ସେ ହୋଟେଲରେ ରହି 1500 ଟଙ୍କା ଆଉ 1500 ଟଙ୍କା ବୁଲି ବୁଲାକି ଆସିବି ଆଉ। 1500 ଟଙ୍କା ରୁম কি ରୁମ ନେବୁ বে? କେତେ 300 ଟଙ୍କା ନେବେ? ହଁ ହୋଟେଲ ସ୍ନୋ ହ୍ୱାଇଟ। जवानी तो मल्लिका भली